ନମସ୍କାର ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଦରମା ପ୍ରତି ମାସ ଆସୁଛି କିନ୍ତୁ ଚଳିବା ପାଇଁ ଦିନକୁ ଦିନ ଆହୁରି କଷ୍ଟକର ହୋଇଯାଉଛି କାରଣ ଆପଣଙ୍କର ଦରମା ସେହି ପୁରୁଣା କି ପୁରୁଣା। ଏହି ସମସ୍ୟାର ଉତ୍ତର ହେଉଛି 8 ପେ କମିଶନ। ଆଜି ଆମେ ଜାଣିବା 8 ପେ କମିଶନ କ'ଣ ଓ ଏହା କେବେ ଲାଗୁ ହେବ ଓ ଏହା ଆମର ଜୀବନଶୈଳୀରେ କି ପ୍ରଭାବ ପକାଇବ ଓ ଆପଣଙ୍କର ଦରମା କେତେ ବଢ଼ିବ। ପେ କମିଶନ ହେଉଛି ଗୋଟିଏ ସରକାରୀ ଟିମ୍ ଯାହାର କାମ ହେଉଛି ଦେଖିବା ଆଜି ଦେଶର କେତେ ମହଙ୍ଗା ବଢ଼ିଛି ଓ ଲୋକମାନେ ସେହି ଦରମା ମହଙ୍ଗା ସହିତ କେତେ ମେଳ ଖାଉଛି କି ନାହିଁ। ଯଦି ଦରମା କମ୍ ପଡ଼ୁଛି ତେବେ ପେ କମିଶନ ନୂଆ ଦରମା ଷ୍ଟ୍ରକ୍ଚର ସୁପାରିଶ କରନ୍ତି ସରକାରକୁ। 8 ପେ କମିଶନର ଲାଭ କେବଳ କିଛି ଲୋକଙ୍କ ପାଇଁ ନୁହେଁ, ଏହାର ଲାଭ ମିଳିବ କେନ୍ଦ୍ର ସରକାର କର୍ମଚାରୀ, ଡିଫେନ୍ସ କର୍ମୀ, ପେନସନଭୋଗୀ, ପରିବାର ପେନସନ ନେଉଥିବା ଲୋକ ଅର୍ଥାତ୍ ଗୋଟେ ଘରରେ ଥିବା ସମସ୍ତଙ୍କ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ସରକାରୀ ନିୟମ ଅନୁସାରେ 8 ପେ କମିଶନର ଇଫେକ୍ଟିଭ ଡେଟ୍ ହେଉଛି 1 ଜାନୁଆରୀ 2026 ଅର୍ଥାତ୍ 2026ଠାରୁ ଆପଣଙ୍କର ଦରମା ନୂଆ ହିସାବରେ ଗଣନା ହେବ। ଯଦିଓ ଟଙ୍କା ହାତକୁ ପରେ ଆସିପାରେ, ହିସାବ 2026 ଠାରୁ ହେବ। ଏବେ ଗୋଟିଏ ଜିନିଷ ବୁଝିବାକୁ ବହୁତ ଜରୁରୀ, ସେଇଟା ହେଉଛି ଇଫେକ୍ଟିଭ ଡେଟ୍ ଓ ଇମ୍ପ୍ଲିମେଣ୍ଟେସନ ଡେଟ୍। ଇଫେକ୍ଟିଭ ଡେଟ୍ ମାନେ ଦରମା କେବେଠାରୁ ଗଣନା କରାଯିବ ଓ ଇମ୍ପ୍ଲିମେଣ୍ଟେସନ ଡେଟ୍ ମାନେ ଟଙ୍କା କେବେ ମିଳିବ। ଦୁଇଟି ମଧ୍ୟରେ ଯଦି ବିଳମ୍ବ ହୁଏ ସେହି ଟଙ୍କା ହିଁ ଏରିୟର କୁହାଯାଏ। ଏରିୟର ମାନେ ପଛରୁ ଜମା ହୋଇଥିବା ଟଙ୍କା। ଧରନ୍ତୁ ଆପଣଙ୍କର ଦରମା 2016 ଠାରୁ କିନ୍ତୁ ଇମ୍ପ୍ଲିମେଣ୍ଟେସନ 2027ରେ ହେବ, ତେବେ ଆପଣଙ୍କର 2026ର 12 ମାସର ସମସ୍ତ ଟଙ୍କା ଏକ ସାଥିରେ ପାଇବ। ଏହା ଗୋଟିଏ ବଡ଼ ଫାଇନାନ୍ସିଆଲ ରିଲିଫ ହେଇପାରିବ ସେଣ୍ଟ୍ରାଲ କର୍ମଚାରୀମାନଙ୍କ ପାଇଁ। ଏବେ ଚାଲ ଦେଖିବା ଏରିୟର କେମିତି କାଲକୁଲେସନ କରାଯାଏ ଏକ ଉଦାହରଣ ସହିତ। ଧରନ୍ତୁ ଆପଣଙ୍କର ଦରମା ହେଉଛି 58,000 ଟଙ୍କା ଓ ନୂଆ ଦରମା ହେଉଛି 76,000 ଟଙ୍କା। ଫରକ ରହିଲା 9,000 ପ୍ରତି ମାସ। ଯଦି 12 ମାସର ଡିଲେ ପରେ ଆପଣଙ୍କର ନୂଆ ଦରମା ଲାଗୁ ହେଉଛି ଓ ସେହି 12 ମାସ ଯେଉଁ ଡିଲେ ହେଇଥିଲା ସେହି 9,000 ଟଙ୍କା ଗୁଣନ 12 ମାସ ଅର୍ଥାତ୍ ଆପଣଙ୍କୁ 1,08,000 ଟଙ୍କା ଏକା ସାଥିରେ ଏରିୟର ହିସାବରେ ମିଳିବ। ଏହି ଅଲଗା ଟଙ୍କା ସାଧାରଣତଃ ଦରମା ଉପରେ ହିଁ ଆସେ। ଏବେ ଚାଲ ବୁଝିବା ଫିଟମେଣ୍ଟ ଫ୍ୟାକ୍ଟର କ'ଣ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଦରମା ବଢ଼ାଇବାର ମୂଳ ଫର୍ମୁଲା। 7 ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57 ଓ 8 ପେ କମିଶନରେ ଯାହା ଜଣାପଡ଼ୁଛି ଏହା 2.8ରୁ 3 ମଧ୍ୟରେ ହିଁ ରହିବ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ବଡ଼ ବେସିକ୍ ପେ ସେତେ ବଡ଼। ଏହାକୁ ଆପଣ ବୁଝିବାକୁ ପଡ଼ିବ। ଏଠି ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଲେଭେଲ 1 ଠାରୁ ଲେଭେଲ 18 ପର୍ଯ୍ୟନ୍ତ ସମସ୍ତ ଲେଭେଲରେ ବେସିକ୍ ପେ ଭୟଙ୍କର ଭାବରେ ବଢ଼ୁଛି। ଏହାର ପ୍ରଭାବ ଡିଏ, ଏଚଆରଏ, ପେନସନ ସବୁ ଉପରେ ପଡ଼ିବ। ଓ ଯେବେ ଏହି ନୂଆ ପେ କମିଶନଟା ଲାଗୁ ହେବ ଡିଏଟା ଶୂନ ହେଇଯିବ। କିନ୍ତୁ ମନେ ରଖନ୍ତୁ ଡିଏ ରିସେଟ୍ ହେଉଛି ନୂଆ ଉଚ୍ଚ ବେସିକ୍ ପେ ଉପରେ। ଯେଉଁ ଆପଣଙ୍କର ଡିଏଟା ଶୂନ ହେଇଯାଉଛି ଓ ତାରଟା ବେସିକ୍ ପେରେ ହିଁ ଯୋଡ଼ି ଦିଆଯାଉଛି। ଆଉ ଯେଉଁ ଡିଏ ବୃଦ୍ଧି କଥା ଯେଉଁ ପ୍ରତି 6 ମାସରେ ସରକାର ଡିଏ ବଢ଼ାନ୍ତି ସେମିତି ନର୍ମାଲ ପ୍ରୋସେସରେ ଡିଏଟା ବଢ଼ିବ। ସୂତ୍ରରୁ ଯାହା ଜଣାପଡ଼ୁଛି ଆପଣଙ୍କ ଯେଉଁ ଏରିଆ ଟଙ୍କାଟା ପାଇବେ ସେଥିରେ ମଧ୍ୟ ଟ୍ୟାକ୍ସ ଲାଗିପାରେ, କିନ୍ତୁ ସେକ୍ସନ 89(1) ଦ୍ୱାରା ଆପଣ ଟ୍ୟାକ୍ସ ବର୍ଡେନ କମ୍ କରିଦେଇ ପାରିବେ। ଆପଣଙ୍କର ଯୋଜନା ସଠିକ ହିସାବରେ କରିବେ ତାହେଲେ ଆପଣ ବହୁତ ଟଙ୍କା ବଞ୍ଚେଇ ପାରିବେ। 8 ପେ କମିଶନ ମାନେ ଆପଣ ପରମାନେଣ୍ଟ ସାଲାରୀ ଇନକ୍ରିଜ, ବେଟର ପେନସନ, ଫ୍ୟୁଚର ସିକ୍ୟୁରିଟି। ଏହା ଗୋଟିଏ ଦିନର ଖୁସି ନୁହେଁ, ଏହା ଆଗାମୀ 10-15 ବର୍ଷ ଆର୍ଥିକ ସୁରକ୍ଷା। 1946 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପେ କମିଶନ ଦେଶର ମହଙ୍ଗା ହାର ସହିତ ଦରମାକୁ ସମତୁଲୀନ କରିଛି।